ଚାଲନ୍ତୁ ଆଜି ବନେଇବା ଦହି ଚିକେନ୍। ଦହି ଚିକେନ୍ ପାଇଁ ମୁଁ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ଦହି ନେଇଛି, ତା ସହିତ ନେଇଛି ଅଦା ପେଷ୍ଟ, ରସୁଣ ପେଷ୍ଟ ନେଇଛି, ହଳଦୀ ଗୁଣ୍ଡ ଆଉ ଲୁଣ ନେଇକି ଭଲ ଭାବରେ ମୁଁ ଚିକେନ୍ଟାକୁ ଗୋଳେଇ ନେବି। କାହିଁକିନା ମସଲା ସହିତ ଯେମିତି ଚିକେନ୍ଟା ଆମର ଭଲ ଭାବରେ ମିଶିଯିବ। ପ୍ରଥମେ ତେଲ ଦେଇଥିଲି, ତେଲ ହେଇସାରିଲା ପରେ ଆଳୁ କାଟିକି ରଖିଥିଲି, ଆଳୁ ଦେଇକି ଲାଲ ଲାଲ କରି ଭାଜି ନେଇଥିଲି। ଆଳୁ ହେଇସାରିଲା ପରେ ଏଠି ପିଆଜ ଦେଇଥିଲି, ପିଆଜ ବି ଲାଲ ଲାଲ ହେଇ ଭାଜି ହେଇସାରିଲା ପରେ ଆମେ ଚିକେନ୍କୁ ରଖିଥିଲେ ତାକୁ ଦେଇଦେବା। ଦେଇକି ଭଲ ଭାବରେ ଏପଟ ସେପଟ କରି ଚିକେନ୍କୁ ଆମେ କଷେଇ ନେବା। ଚିକେନ୍ ହେଇସାରିଲା ପରେ ଦେଖନ୍ତୁ ଆମର ଲଙ୍କା ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି, ଜିରା ଗୁଣ୍ଡ ଅଛି, ଧନିଆ ଗୁଣ୍ଡ ଅଛି। ତାକୁ ଭଲ ଭାବରେ ଦେଇକି ଏପଟ ସେପଟ କରି ମସଲା ସହିତ ଚିକେନ୍କୁ ମିଶାଇ ନେବା। ମିଶାଇ ସାରିଲା ପରେ ତାକୁ ଆମେ ଦେବା କଟା ଆଳୁ, ଭଜା ଆଳୁ ରଖିଥିଲା ଆମେ ଦେଇକି ଏପଟ ସେପଟ ଆମେ ମିଶାଇ ନେବା। ଲାଷ୍ଟକୁ ଦେବା ଆମେ ଗରମ ପାଣି ରଖିଥିଲେ ଆଡ଼୍ କରିବା। ଗରମ ପାଣି ଆବଶ୍ୟକ ଅନୁସାରେ ଆମେ ଝୋଳ ଦେବା। ଦେଖନ୍ତୁ ଆମର ହେଇଗଲା। ତାପରେ ସେ ଦେବା ଗରମ ମସଲା। ଗରମ ମସଲା ଦେଇ ସାରିଲା ପରେ ଏମିତିଆ ଚାହିଁଲେ ବନେଇକି ବି ଖାଇପାରିବ, ବହୁତ ଟେଷ୍ଟ ଲାଗିପାରିବ। ଆଉ ଧନିଆ ପତ୍ର ସବା ଲାଷ୍ଟକୁ ଆମେ ଦେଇଥିଲେ। ଦେଖନ୍ତୁ ଆମର ରେଡ଼ି ହେଇଗଲା ଦହି ଚିକେନ୍। ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ।